ଆଜି ଆମେ ଜାଣିବା ଷଷ୍ଠ ଶ୍ରେଣୀର ଗଣିତର ପ୍ରଥମ ବିଷୟ ଗଣିତରେ ସଂରଚନା ବିଷୟରେ। ତ ପ୍ରଥମ ଗଣିତ ଆମର ଅଛି, ଏଠି ଗୋଟେ ସାରଣୀ ଦିଆଯାଇଛି। ଏହି ସାରଣୀର ପ୍ରଶ୍ନ ଏଠାରେ ଦିଆଯାଇଛି। ତ ଏହି ପ୍ରଶ୍ନକୁ ଚାଲନ୍ତୁ ଆମେ ସଲ୍ଭ କରିବା। 1 ନମ୍ବର କ୍ୱେଶ୍ଚିନ୍, ସାରଣୀ 1ରେ ଥିବା ପ୍ରତ୍ୟେକ ଧାଡିର ସଂଖ୍ୟା କ୍ରମରେ ଥିବା ସଂରଚନା ଗୁଡ଼ିକୁ ଚିହ୍ନଟ କରିପାରୁଛ କି? 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କରିବା। ଏହାକୁ ମୁଁ ଖାତାରେ ଲେଖିଦେଇଛି। ତ ଏଇ ଖାତାରେ ଆମେ ସେ କ୍ୱେଶ୍ଚିନ୍ର ସଲ୍ଭ କରିବା। ସଂଖ୍ୟାର କ୍ରମ ଓ ସଂଖ୍ୟା କ୍ରମର ସଂରଚନା। ସଂଖ୍ୟା କ୍ରମ ହେଉଛି 1 1 1, ଟୋଟାଲ 1 1 ରହି ଯାଇଛି। ତ ସଂଖ୍ୟା କ୍ରମ ସଂରଚନା ସେ କଣ ହେବ ନା ସଂଖ୍ୟାଟି 1। ଦ୍ୱିତୀୟରେ ଅଛି 1 2 3 4 5 6 7। ଏଇଟା କେଉଁ ସଂଖ୍ୟା? ଏଇ ସଂଖ୍ୟା ଗୁଡିକର କ୍ରମ କୋଉଭଳି ହିସାବରେ ରହିଛି ବା କେଉଁ ସଂରଚନାରେ ରହିଛି? ଏଇଟା ହଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା କହିଲେ 1 2 3 4 5 6 7 ଏମିତି ଡଟ୍ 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 ମାନେ ଇନଫିନିଟି, ମାନେ ଶେଷ ନାହିଁ। ତ ଏଠାରେ ଆମେ ଲେଖିବା ଗଣନ ସଂଖ୍ୟାର କ୍ରମ ବା ଗଣନ ସଂଖ୍ୟାର ସଂରଚନା। ତାପରେ ଆସିଲା 1 3 5 7 9 11 13। ଏଇଟା କେଉଁ ସଂରଚନାରେ ଅଛି? ଏସବୁ ହେଉଛି ଅଯୁଗ୍ମ ସଂଖ୍ୟା। ତ ଏଠି ଆମେ ଲେଖିବା ଅଯୁଗ୍ମ ସଂଖ୍ୟା। ଦୁଇ 4 6 8 10 12 14 ଏଇଟା ହଉଛି ଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ବୋଲି କେମିତି ଜାଣିଲେ? ଯୁଗ୍ମ ସଂଖ୍ୟା ଆମେ କେମିତି ଜାଣିଲେ? ଯଦି ଏଇଟା ବି ଆପଣ ମାନେ କ୍ଲିୟର ନଥିବେ ତ ମୁଁ କହିଦଉଛି, ଅଯୁଗ୍ମ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର ଡାହାଣ ପାର୍ଶ୍ୱରେ 1 3 5 7 9 ଥିବ ତାହା ହେଉଛି ଅଯୁଗ୍ମ ସଂଖ୍ୟା। ତ ଏଠାରେ ଅଛି 1 3 5 7 9 11 13। ତ ଏଇଟା ହେଲା ଅଯୁଗ୍ମ ସଂଖ୍ୟା। ସେମିତି ଯେଉଁ ସଂଖ୍ୟାର ଡାହାଣ ପାର୍ଶ୍ୱରେ 0 2 4 6 8 ଥିବ ତାହା ହେଉଛି ଯୁଗ୍ମ ସଂଖ୍ୟା। ଯେମିତିକି ଏଠାରେ ଦେଇଛି 2 4 6 8 10 12 14 ଏମିତି ଡଟ୍ ଡଟ୍ ଡଟ୍। ତ ଏଇଟା ହେଲା ଯୁଗ୍ମ ସଂଖ୍ୟା। ଏଠି ଆଉ ଗୋଟେ କଥା ମଧ୍ୟ, ଅଯୁଗ୍ମ ସଂଖ୍ୟା ଆମେ କେମିତି ଜାଣୁଛେ ନା ଗୋଟେ ଛାଡି ଗୋଟେ ସଂଖ୍ୟା। 1 ରୁ ଆରମ୍ଭ କରି ଗୋଟେ ଛାଡି ଗୋଟେ ସଂଖ୍ୟା। 2 ରୁ ଆରମ୍ଭ କରି ଗୋଟେ ଛାଡି ଗୋଟେ ସଂଖ୍ୟା। ବୁଝିପାରୁଛନ୍ତି ତ? ତାପରେ ହଉଛି 1 3 6 10 15 21 28। ଏହା ହଉଛି ତ୍ରିକୋଣୀୟ ସଂଖ୍ୟା। ତ ତ୍ରିକୋଣୀୟ ସଂଖ୍ୟା କଣ? ଆମେ କେମିତି ଜାଣିବା ଯେ ତ୍ରିକୋଣୀୟ ସଂଖ୍ୟା ବା ଆମେ ତାକୁ କିପରି ଲେଖିବା? ବୁଝିଲେ ତ ଲେଖିବା ନା। ତ ତ୍ରିକୋଣୀୟ ସଂଖ୍ୟା ହେଉଛି, ଦେଖ ପ୍ରଥମେ ଆମେ 1 ରୁ ଆରମ୍ଭ କରିଛେ। ତ 1 ରେ ଆମେ 2 ମିଶେଇଲେ, ଏଠାରେ 3 ହେଲା। ମାନେ 1 ର ପରବର୍ତ୍ତୀ ସଂଖ୍ୟାରେ ଆମେ ମିଶେଇଲା ପରେ ତାହା 3 ଉତ୍ତର ଆସିଲା। ତ 3 ତ୍ରିକୋଣୀୟ ସଂଖ୍ୟା। ତ୍ରିକୋଣୀୟ ସଂଖ୍ୟା କହିଲେ କଣ ନା ଏଠି ଆମେ ଗଣନ ସଂଖ୍ୟାକୁ ମିଶାଇଛେ ବା ଯୋଗ କରିଛେ। ଯେମିତିକି ଆମେ କଣ କରିବା ନା n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ଅର୍ଥାତ୍ ପ୍ରଥମେ ଆମେ 1 ରେ 2 ମିଶେଇଲେ 3 ବାହାରିଲା। ତାପରେ 1 2 3 ମିଶେଇଲେ 6 ବାହାରିଲା। 1 2 3 4 ମିଶେଇଲେ 10 ବାହାରିଲା। ତ ଏହିଭଳି ପ୍ରତ୍ୟେକ ଗଣନ ସଂଖ୍ୟାକୁ ଆମେ କ୍ରମିକ ହିସାବରେ ପ୍ରଥମେ 2ଟା ମିଶେଇଲେ, ତାପରେ 3ଟାକୁ ମିଶେଇବା, ତାପରେ 4ଟାକୁ ମିଶେଇବା, ତାପରେ 5ଟାକୁ ମିଶେଇବା। ଏହିପରି କରି ଆମେ ତ୍ରିକୋଣୀୟ ସଂଖ୍ୟାକୁ ନିରୂପଣ କରିପାରିବା। ତାପରେ ଆସିଲା ବର୍ଗ ସଂଖ୍ୟା। 1 4 9 16 25 36 49। ଏଇଟା ଆମେ କେମିତି ନିରୂପଣ କଲେ? ଏଇଟା ହେଲା ବର୍ଗ ସଂଖ୍ୟା। ତ ଆମେ ପ୍ରଥମେ ଲେଖିଦବା ଏଠି ବର୍ଗ ସଂଖ୍ୟା। ଏ କେମିତି ହେଲା ନା 1 ରୁ ଆରମ୍ଭ କରି ପ୍ରତ୍ୟେକ ଗଣନ ସଂଖ୍ୟାକୁ ଆମେ 2 ଥର ଗୁଣି କରି ଲେଖିବା। ମାନେ ଆରମ୍ଭ କରି 1 ରୁ ଆରମ୍ଭ କରିବା
ପ୍ରତ୍ୟେକ ଗଣନ ସଂଖ୍ୟାକୁ ଦୁଇଥର ଗୁଣିବା। ଯେମିତିକି 1ରେ 1 ଗୁଣିବା 1, 2ରେ 2 ଗୁଣିବା 4, 3ରେ 3 ଗୁଣିବା 9, ଏହିପରି ଭାବରେ ନିରୂପଣ କରିବା। ତାପରେ ଆସିଲା 1, 8, 27, 64, 125 ଆଉ 216। ଏଇଟା ସେଇ ମାନେ ଏଇଭଳି ଭାବରେ ଯେମିତିକି ଘନ ସଂଖ୍ୟା। ଘନ ସଂଖ୍ୟା ମାନେ କଣ? ନା ଆମେ 1 ଠାରୁ ଆରମ୍ଭ କରି 1ରୁ ଆରମ୍ଭ କରି ଗଣନ ସଂଖ୍ୟାକୁ ବା ପ୍ରତ୍ୟେକ ଗଣନ ସଂଖ୍ୟାକୁ 3 ଥର ଲେଖା ଗୁଣିବା। ପ୍ରତ୍ୟେକ ଗଣନ ସଂଖ୍ୟାକୁ 3 ଥର ଲେଖା ଗୁଣିବା। 3 ଥର ଗୁଣିବା ମାନେ କଣ? ମାନେ 1 ଗୁଣନ 1 ଗୁଣନ 1 ସମାନେ 1, 2 ଗୁଣନ 2 ଗୁଣନ 2 ସମାନେ 8, 3 ଗୁଣନ 3 ଗୁଣନ 3 ସମାନେ 27। ଏହିପରି ଭାବରେ ଆମେ ସବୁର ନିରୂପଣ କରିବା। ତାପରେ ଆସିଲା କଣ ନା 1, 2, 3, 5, 8, 13, 21। ଏଠି ବହିରେ ମିଷ୍ଟେକ୍ ଥିଲା 1 ଥିଲା ତ 1 ଜାଗାରେ 13 ଲେଖିଛି। ତ 13, 21। ଏଇଟା କୋଉ ସଂଖ୍ୟା? ନା ଏଇଟା ହଉଛି ବିରାହ ସଂଖ୍ୟା। ବିରାହ ସଂଖ୍ୟା ମାନେ କଣ? ଆମେ ତାକୁ କିପରି ନିରୂପଣ କରିବା ବା ସଂଖ୍ୟାର କ୍ରମର ଆମେ କେମିତି କରିବା? ଏଠି କଣ ହେଇଛି ନା ସମଷ୍ଟି 1, 2 ମିଶିଲା 3 ହେଲା, 3, 2, 3 ମିଶିଲା 5 ହେଲା। ତ କଣ ହେଲା ନା ଗୋଟିଏ କ୍ରମ ଯାହାକି ପୂର୍ବ ଦିଟାର ସମଷ୍ଟି। ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟି। ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟି। ମାନେ 1ରେ 2 ମିଶିଲା 3, 3, 2 ମିଶିଲା 5, 3, 5 ମିଶିଲା 8, 1, 2 ସମାନେ 3, 2 ଯୁକ୍ତ 3 ସମାନେ 5, 3 ଯୁକ୍ତ 5 ସମାନେ 8। ମାନେ ପୂର୍ବ ଦୁଇଟି ସଂଖ୍ୟା ଯେଉଁ ସଂଖ୍ୟାଟା ବାହାର କଲେ ତା ପୂର୍ବ ଦୁଇଟି ସଂଖ୍ୟାକୁ ମିଶେଇଲେ ଯାହା ବାହାରିବ ତା ପର ସଂଖ୍ୟାଟା ସେଇଆ ହେବ। ତାପରେ 1, 2, 4, 8, 16, 32, 64। ଏଇଟା କଣ ନା 2 ଆଧାର ବିଶିଷ୍ଟ ଘାତ ସଂଖ୍ୟା। 2 ଆଧାର ବିଶିଷ୍ଟ ଘାତ ସଂଖ୍ୟା ମାନେ କଣ? ଆମେ କେମିତି ନିରୂପଣ କରିବା? 2 ଆଧାର ବିଶିଷ୍ଟ ଘାତ ସଂଖ୍ୟା ଆମେ 2 ଆଧାର ରଖିକିରି 2 ଆଧାରକୁ ବା 2 ଆଧାର ରଖି ପ୍ରତ୍ୟେକ ସମ୍ପ୍ରସାରିତ ସଂଖ୍ୟାକୁ ଘାତ ଆକାରରେ ନବା। ଘାତ ଆକାରରେ ନେବା। ଯେମିତିକି ଆଧାର ଘାତ କଣ ଉପରେ ରହିବ 2 ଆଧାର ମାନେ 2 ରହିଲା। ସମ୍ପ୍ରସାରିତ ସଂଖ୍ୟା କହିଲେ କଣ ବୁଝିବ ନା 0 ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଗଣନ ସଂଖ୍ୟା। ପ୍ରତ୍ୟେକ ଗଣନ ସଂଖ୍ୟା ଆଗ ସାଙ୍ଗେ 0ଟି ଆଡ୍ ହେବ। ଏଠି ଲେଖିଦଉଛି ଯଦି ନ ଜାଣି ପାରୁଛନ୍ତି। ସମ୍ପ୍ରସାରିତ ସଂଖ୍ୟା କଣ? ସମ୍ପ୍ରସାରିତ ସଂଖ୍ୟା ହେଉଛି 0 ଯୁକ୍ତ ଗଣନ ସଂଖ୍ୟା। ମାନେ 0, 1, 2, 3... ତ ଏଠି ଆମେ 2 କୁ 0 ଘାତ ରଖିବା। 2 ର 0 ଘାତ ମାନେ 1। 2 କୁ 1 ଘାତ ରଖିବା ମାନେ 2 କେ 2। 2 କୁ 2 ଘାତ ରଖିବା ମାନେ 2 ଦୁଣେ 4। ବୁଝିପାରିଲେ? ଏଇଟା ସେମିତି 3 ଆଧାର ବିଶିଷ୍ଟ ଘାତ ସଂଖ୍ୟା। 3 ଆଧାର ବିଶିଷ୍ଟ ଘାତ ସଂଖ୍ୟା ମାନେ କଣ? 3 ଆଧାରକୁ ରଖିକିରି ପ୍ରତ୍ୟେକ ସଂଖ୍ୟାକୁ ଘାତ ଆକାରରେ ନବା। ଘାତ ନେବା। ଯେମିତିକି 3ରେ 0 1, 3 ର ଘାତ 1 ସମାନେ 3, 3 ର ଘାତ 2 ସମାନେ 3 3 9, 3 ର ଘାତ 3 ସମାନେ 3 3 9 3 27। ବୁଝିପାରିଲେ? ତ ଏଇ ସଂଖ୍ୟାର କ୍ରମର କେଉଁ ସରଞ୍ଚନାରେ ଅଛି ଆମେ କେମିତି ଜାଣିବା? ତ ଏଇ ଭିଡିଓରୁ ଆପଣମାନେ ଭାବୁଛି ନିଶ୍ଚୟ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡିଓ ବହୁତ ପସନ୍ଦ ହେଇଥିବ ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଯେମିତିକି ଆଗକୁ ସମସ୍ତ ପ୍ରକାର ପାଠ୍ୟକ୍ରମର ସଠିକ ଉତ୍ତର ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇ ପାରେ। ରହିଲି, ଜୟ ଜଗନ୍ନାଥ।